ଚୌଦ୍ୱାର ଇନ୍ଦ୍ରାଣୀପାଟଣା ସ୍ଥିତ ଫ୍ଲିପକାର୍ଟ କମ୍ପାନୀରେ ଶ୍ରମିକ ଆନ୍ଦୋଳନ। ଇ କାର୍ଟ ଫ୍ଲିପକାର୍ଟ ଲଜିଷ୍ଟିକ୍ କମ୍ପାନୀରେ ଶ୍ରମିକ ଆନ୍ଦୋଳନ। କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ତାତିଲେ ଶ୍ରମିକ। କାର୍ଯ୍ୟରତ 3 ଜଣ ଶ୍ରମିକକୁ ବେଆଇନ ଭାବେ କମ୍ପାନୀ କର୍ତ୍ତୃପକ୍ଷ ବହିଷ୍କାର କରିଥିବାରୁ ସେମାନଙ୍କ ନିଯୁକ୍ତି ନେଇ ଆଜି ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀ ମୁଖ୍ୟ ଫାଟକ ନିକଟରେ ବସିଛନ୍ତି ଶ୍ରମିକ। ମୋ ନାଁ ବର୍ଷାରାଣୀ ସାହୁ, ଆମ ଘର ଚୌଦ୍ୱାର। କ'ଣ କହିବେ, ଆଜି କ'ଣ ପାଇଁ ଫ୍ଲିପକାର୍ଟ ସମ୍ମୁଖରେ ବସିଛ? ମେନ୍ କଥା ହଉଛି, ଆମ ଯୋଉ 3 ଜଣଙ୍କୁ ଡିହାରିଂ କରାହେଇଛି, ତାଙ୍କୁ ଏମିତି ରିଜଏନିଂ କରିବେ, ସେଥିପାଇଁ ତ ଆମେ ଏଠି ଠିଆ ହେଇଛୁ। ଆଉ ଏମିତି ତ କମ୍ପାନୀ ବହୁତ ସାରା ସମସ୍ୟା ରହୁଛି। ନିଜର ମନମୁଖୀ ଶାସନ ସେପଟେ ଚାଲିଛି ଭିତରେ। ଇନଚାର୍ଜ ଯାହା କହିବେ, ଆମେ ସେଇଆ କରିବୁ। ସିଏ ଚାହୁଁଛନ୍ତି ତାଙ୍କ କଥା ଅନୁସାରେ ଆମେ କାମ କରିବୁ। ଆଉ ଯାହା ବି ହେଲେ ଆମେ କାମ କରୁଛୁ, ଆମ ହିସାବରେ ଆମେ କାମ କଲାଠୁ ସିନା କମ୍ପାନୀ ପ୍ରଫିଟ୍ ପାଉଛି। ତ ଆମ କଥା ନ ଶୁଣି ତାଙ୍କ କଥାରେ ଆମେ ସବୁ ରାଜି ହେଲେ ଆଉ ଆମେ କଣ କରିବୁ? ଯାହା ବି ହେଲେ ଆମ 3 ଜଣଙ୍କୁ ଯୋଉ ଡିହାରିଂ କରାଯାଇଛି, ଆମେ ରିଜଏନିଂ ପାଇଁ କେତେ ଦୌଡ଼ିଲୁଣି, 4 ମାସ ହେଲାଣି ଦୌଡ଼ିଲୁଣି। ଆମକୁ ଡେଟ୍ ପରେ ଡେଟ୍ ପରେ ଦେଖେ ଘୁଞ୍ଚେଇ ଚାଲିଛନ୍ତି। କେତେ ଡେଟ୍ ଆମେ ଆଉ ଦେଖିବୁ? ବିନା ନୋଟିସରେ ଆମ ଡିହାରିଂ କରାଯାଉଛି। ଜଏନିଂ ଲେଟର କି ଅଫର ଲେଟର, କୌଣସି ଲେଟର ବି ଆମକୁ ଦିଆଯାଇନି। ତେବେ ଆଜି ବସିଛନ୍ତି, ଯଦି ଦାବି ନ ଶୁଣାଯାଏ, ଆପଣମାନେ କ'ଣ କରିବେ? ଆମେ ଦୀର୍ଘ ଦିନ ଧରି ଏଠି ଠିଆ ହେଇଥିବୁ, ଯାହା ସେ ନିଷ୍ପତ୍ତି ନେବେ। ଅଶୋକ କୁମାର ସୁବୁଦ୍ଧିରାୟ। ମୁଁ ଏଇ ଅଞ୍ଚଳର ଜଣେ ବାସିନ୍ଦା। ମୁଁ ଏଇ ଫ୍ଲିପକାର୍ଟ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରି ଆସୁଛି। ଆଜି କ'ଣ ଅସୁବିଧା ହେଇଛି, ଅଭିଯୋଗ କରୁଛନ୍ତି, ଗେଟ୍ ପାଖରେ ବସିଛନ୍ତି? କମ୍ପାନୀ କର୍ତ୍ତୃପକ୍ଷଙ୍କର ମନମାନି, ସରକାରଙ୍କର ଯେଉଁ ଶ୍ରମିକ ନୀତି ଅଛି, ଶ୍ରମିକ ଗାଇଡ଼ଲାଇନ୍ ଅଛି, ସେମାନେ ଆଜି ତାକୁ ଭାয়োଲେଟ୍ କରିକିରି ତିନୋଟି ପିଲାଙ୍କୁ ବାହାର କରିଦେଇଛନ୍ତି। ପିଲାମାନଙ୍କର ଇଏସ୍ଆଇ ଡିପୋଜିଟ୍ କରୁନାହାନ୍ତି, ଠିକ୍ଠାକ୍ କରୁନାହାନ୍ତି, ପିଏଫ୍ ଡିପୋଜିଟ୍ କରୁନାହାନ୍ତି ଏବଂ 4 ବର୍ଷ ଭିତରେ ସାତଟା ଭେଣ୍ଡର, ଯାହା ଯେଉଁଥିପାଇଁ କି ଆମେ ଆମର ଗ୍ରାଚୁଇଟି ପାଇବା ପାଇଁ ଆମେ ଅବହେଳିତ। ଏବଂ ପିଲାମାନଙ୍କର କୌଣସି କଥାକୁ ସେମାନେ ଆଜି ବା ସରକାରଙ୍କର ନୀତି ନିୟମକୁ ସେମାନେ ବେଖାତିର କରି ପିଲାଙ୍କୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ ବାହାର କରିଦେଉଛନ୍ତି। କେତେକ ଭେଣ୍ଡର ଅଛନ୍ତି, ପିଲାମାନଙ୍କ ଠାରୁ ଅର୍ଥ ନେଇ, 5,000, 10,000, 3,000 ଏମିତି ଅର୍ଥ ନେଇ ପିଲାଙ୍କୁ କହିଛନ୍ତି, ଆମେ ପରମାନେଣ୍ଟ ଚାକିରି ଦେଇଦେବୁ। ଯେଉଁ ଟୁ କମ୍ର ଭେଣ୍ଡର ଅଛନ୍ତି, ସେ ପିଲାମାନଙ୍କ ଠାରୁ ପିଲା ପଇସା ନେଇ ଯାଇ ସେମାନଙ୍କୁ କାମ ଦେଉଛନ୍ତି। 7 ଦିନ, 8 ଦିନ ପରେ ସେମାନଙ୍କୁ ବାହାର କରିଦେଉଛନ୍ତି, ଯାହାଫଳରେ ପିଲାମାନଙ୍କ ମଧ୍ୟରେ ଆଜି ଅସନ୍ତୋଷ। ଏଇ କମ୍ପାନୀ କର୍ତ୍ତୃପକ୍ଷ କାଲି ଡିଏଲସି ଅଫିସରେ ବସିକିରି କଥାବାର୍ତ୍ତା ହେଲା ବେଳେ କହିଲେ, କଲେକ୍ଟରଙ୍କର 2 ଜଣ ଥିଲେ ରିପ୍ରେଜେଣ୍ଟେଟିଭ୍, ଏମଏଲଏ ଥିଲେ, ଶୁଭେନ୍ଦୁ ବାବୁ ଥିଲେ, ରେଲୁ ବାବୁ ଥିଲେ, ଡିଏଲସି ମ୍ୟାଡ଼ାମ୍ ଥିଲେ, ଏଏଲଓ ଥିଲେ, ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। କହିଲେ ଯେ କଲିକତାର ଯେଉଁ ଲେବର ଆକ୍ଟ, ଯେଉଁ ଗାଇଡ଼ଲାଇନ୍ ଅଛି, ଓଡ଼ିଶାର ଲେବର ଆକ୍ଟ ଆଉ ଗାଇଡ଼ଲାଇନ୍ ସହିତ ମିଶୁନାହିଁ। ତେଣୁ ଆମେ କଲିକତାରୁ ଆସିଛୁ, ମାନେ ଆମେ ବ୍ରିଟିଶ କମ୍ପାନୀ, ଆମେ ବ୍ରିଟିଶ କମ୍ପାନୀର ଯାହା ନିୟମ, ସେଇ ନିୟମ ଅନୁସାରେ ଆମେ ଚଲେଇବୁ। ଯେତେବେଳେ ଯାହାକୁ ରଖିବୁ ରଖିବୁ, ଯେତେବେଳେ କାମ ନାହିଁ ବାହାର କରିଦେବୁ, କୌଣସି ପାଉଣା ଆମେ ଦେବୁ ନାହିଁ। ଯାହାଫଳରେ କି ଆଜି ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଖେଳି ଯାଇଛି। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେ ଆମର ତିନୋଟି ପିଲାଙ୍କୁ ତୁରନ୍ତ କାମରେ ନିଯୁକ୍ତି ଦେଉ ଏବଂ ଆମର ଅସୁବିଧା ଗୋଟେ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୀତି ନିୟମ ଅଛି ୱାର୍କରଙ୍କ ପାଇଁ, ସେଇ ନୀତି ନିୟମକୁ ମାନି ସେ ଆଜି କାମ ଚଲାଉ। ଆମର କିଛି ଅଭିଯୋଗ ନାହିଁ। ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ଆପଣ ମାନେ କ'ଣ କରିବେ? ଆମେ ଦୀର୍ଘ ଦିନ ଧରି ଏଇଭଳି ଭାବରେ ଆନ୍ଦୋଳନରେ ଜାରି ରଖିବୁ। ଶାନ୍ତି ଶୃଙ୍ଖଳା ପାଇଁ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।